Hello guys, welcome to our new video। ତ ଆଜି ଆମେ ବନେଇବା ଦହି ମାଛ ତରକାରୀ। ଦହି ମାଛ ତରକାରୀ ବନେଇବା ଲାଗି ପ୍ରଥମେ ଆମେ କିଛି କାଜୁ ନେବା, 2ଟି କଞ୍ଚା ଲଙ୍କା, କିଛି ରସୁଣ, କଳା ସୋରିଷ ଆଉ ଧଳା ସୋରିଷ। ଏଇସବୁକୁ ମିଶାଇ ଆମେ ଗୋଟେ ଭଲ ପେଷ୍ଟ ତା'ର ବନେଇଦେବା। ପ୍ରଥମେ ବିନା ପାଣି ଦେଇକି ଆଗେ ଥରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଥରେ ମସଲାଟି ଟିକେ ଗ୍ରାଇଣ୍ଡିଙ୍ଗ ହେଇଗଲା ପରେ ସେଠି ହାଲକା ଟିକେ ପାଣି ମିଶାଇ ତା'ର ଗୋଟେ ଭଲ ପେଷ୍ଟ ବନେଇ ଦିଅନ୍ତୁ। ପେଷ୍ଟଟି ଯେମିତି ପୁରା ପ୍ଲେନ୍ ହେବ ଆଉ ସେଠି କିଛି ବି ଖଦଡ଼ା ଅଂଶ ନ ରହିବ। ଖଦଡ଼ା ଅଂଶ ରହିଲେ ତରକାରୀଟି ଖାଇବା ପାଇଁ ଭଲ ଲାଗିବନି। ଏବେ ମୁଁ ଏଇଠି ଗୋଟେ ଭଲ ଭାବରେ ପେଷ୍ଟ ବନେଇ ଦେଇଛି। ପେଷ୍ଟଟି ଟିକେ ବହଳିଆ ରଖିବେ, ପାଣିଆ କରିବେନି। ଏବେ ପେଷ୍ଟଟିକୁ ମୁଁ ଗୋଟେ ଜାଗାରେ କାଢ଼ି ନେଇଛି। ଦେଖନ୍ତୁ, ପେଷ୍ଟଟି କେତେ ବହଳିଆ ହେଇଛି। କନସିଷ୍ଟେନ୍ସିରେ ଭଲରେ ଦେଖି ନିଅନ୍ତୁ। ମସଲା ଗୁଡ଼ିକ ଠିକ୍ରେ ବାଟିବା ପାଇଁ ଯେତିକି ପାଣି ଦରକାର, ସେତିକି ପାଣି ଦେବେ, ଅଧିକା ପାଣି ଦେବେନି। ତାପରେ ଗୋଟେ ଜାଗାରେ କିଛି ଦହି ନିଅନ୍ତୁ। ଦହିଟି ବେଶୀ ଖଟା ଯେମିତି ନ ହେଇଥିବ। ତାପରେ ଦହିରେ କିଛି ହଳଦୀ ଗୁଣ୍ଡ ପକାନ୍ତୁ। ପୂର୍ବରୁ ବାଟି ରଖିଥିବା ପେଷ୍ଟଟିକୁ ଦହିରେ ପକାନ୍ତୁ ଓ ଭଲ ଭାବରେ ମିଶାଇ ଦିଅନ୍ତୁ, ଯେମିତି ଦହିରେ ବଟା ମସଲାଟା ଭଲ ଭାବରେ ମିଶି ହେଇଯିବ, ଦହିରେ ଗୋଟେ ବି ମସଲାର ଲମ୍ପସ୍ ନ ରହିବ। କ'ଣ ପାଇଁ ନା ଯଦି କିଛି ଖଦଡ଼ା ଅଂଶ ରହିଯାଏ, ତ ପରେ ମସଲାଟି ଖାଇବା ପାଇଁ ଭଲ ଲାଗିବନି। ଦେଖନ୍ତୁ, ତା'ର କନସିଷ୍ଟେନ୍ସି କେତେ ପ୍ଲେନ୍ ହେଇଛି। ତାପରେ ଆମେ ମାଛକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ମାଛକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଓ ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବେ। ତାକୁ ଭଲ ଭାବରେ ମସଲାକୁ ମିଶାଇ ଦେବେ ମାଛରେ। ମୁଁ ଏଠି 500 ଗ୍ରାମ ମାଛ ନେଇଛି। ଆପଣ ଯେଉଁ ହିସାବରେ ମାଛ ନେବେ, ମସଲା ଗୁଣ୍ଡ ସେଇ ହିସାବରେ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ମିଶାଇ ଦେଇଛି ମାଛ ସାଙ୍ଗରେ। ଏବେ ମୁଁ ଏଠି ମାଛ ସବୁ ଭାଜି ନେଇଛି। ତାପରେ କଢ଼େଇ ଗରମ କରିକି ଟିକେ ସୋରିଷ ତେଲରେ ଗୋଟେ ତେଜପତ୍ର ଦିଅନ୍ତୁ। ତାପରେ ତେଲରେ କିଛି କଟା ପିଆଜ ପକାଇ ଦିଅନ୍ତୁ। ପିଆଜକୁ ବେଶୀ ଫ୍ରାଏ କରିବେନି, କଡ଼ା ଫ୍ରାଏ କରିବେନି। କ'ଣ ପାଇଁ ନା ଏଇ ଦହି ମାଛ ତରକାରୀରେ ପିଆଜଟା ଟିକେ ସଫ୍ଟ ସଫ୍ଟ ରହିଲେ ସେଇଟା ଖାଇବା ପାଇଁ ବେଶୀ ଭଲ ଲାଗେ। ତାପରେ ପିଆଜଟା ହେଇଗଲା ପରେ ଆମେ ଦହି ମସଲାଟା, ଯେଉଁଟା ଆଗରୁ ବନେଇକି ରଖିଛୁ, ସେଇଟା ତେଲରେ ପକାଇଦେବୁ। ତେଲ ଛାଡ଼ିବା ଯାଏଁ ମସଲାଟିକୁ କଷି ନେବେ। ବେଶୀ କଷିବେନି ମସଲାଟା। କ'ଣ ପାଇଁ ନା ଯେଉଁ କଳା ସୋରିଷ ରହିଛି, ସେଇଟା ପିତା ଲାଗିବ ନହେଲେ। ମସଲାଟି ହେଇଗଲା ପରେ ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବୁ, ଟିକେ ଲଙ୍କା ଗୁଣ୍ଡ ଦେଇଦେବୁ। ମୁଁ ଏଠି କାଶ୍ମୀରୀ ଲଙ୍କା ୟୁଜ୍ କରିଛି, ମସଲା ଟିକେ ଭଲ କଲର୍ ହେବା ପାଇଁ। ତାପରେ ଏବେ ଆମେ ଟିକେ ପାଣି ଦେଇଦେବୁ ମସଲାରେ। କ'ଣ ପାଇଁ ନା ଗ୍ରେଭିଟା ଟିକେ ବହଳିଆ ହେଲେ ପରେ ଆମେ ମାଛ ପକାଇଲେ ମାଛ ଭିତରକୁ ଗ୍ରେଭିଟା ଭଲ ଭାବରେ ପଶିବ। ଗ୍ୟାସ୍ର ଫ୍ଲେମ୍ ହାଇ କରିକି ପାଣିଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମେ ଯେଉଁ ପାଣି ଦେଇଥିଲୁ, ସେ ଭଲ ଭାବରେ ଫୁଟିବା ଆରମ୍ଭ ହୋଇଯାଇଛି। ତ ଏବେ ଆମେ ଏଠି ମାଛ ପକାଇଦେବୁ। ସବୁ ମାଛକୁ ଭଲ ଭାବରେ ମୁଁ ଏଠି ମସଲାରେ ପକାଇ ଦେଇଛି। ଆପଣ ଏଠି କିଛି ବି ମାଛର ବ୍ୟବହାର କରିପାରିବେ। ମାଛଟିକୁ ମସଲାରେ ପକାଇଲା ପରେ ଭଲ ଭାବରେ ମିଶାଇ ନେବେ ଓ ତା ଉପରେ କିଛି ଧନିଆ ପତ୍ର ଦେଇକି ତାକୁ ସୁନ୍ଦର ଭାବରେ ସଜାଇ ଦେବେ। ଏହାପରେ କିଛି କଞ୍ଚା ସୋରିଷ ତେଲ ତରକାରୀ ଉପରେ ପକାଇଦେବେ। ଏହାଦ୍ୱାରା ମାଛର ଅଥେଣ୍ଟିକ୍ ଟେଷ୍ଟ ଆସିବ। ଏଇଭଳି ଭାବରେ ପ୍ରସ୍ତୁତ ହୋଇଗଲା ଆମର ଦହି ମାଛ ତରକାରୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you.